ପୂର୍ବ ଭିଡିଓରେ ଆମେ ଟ୍ୟାଲି ମାର୍କସ୍ ବିଷୟରେ ଜାଣିଲୁ। ଏହି ଭିଡିଓରେ ଆମେ କିଛି କୌତୁହଳଜନକ ଉଦାହରଣ ଦ୍ୱାରା ଏହା ବିଷୟରେ ଆହୁରି ଜାଣିବା। ଅପୁ ବନ୍ନି ଠାରୁ ଟ୍ୟାଲି ମାର୍କସ୍ ବିଷୟରେ ଜାଣିବା ପରେ ବହୁତ ଉତ୍ସାହିତ ଅଛି। ସେ ଭାବିଲା, କାହିଁକି ସେ ଟ୍ୟାଲି ମାର୍କସ୍ର ବ୍ୟବହାର ତାର ଦୋକାନରେ ବି ମିଠେଇର ବିକ୍ରି ଜାଣିବା ପାଇଁ ନ କରିବ। ସେ ଶୀଘ୍ର ନିଜ ଦୋକାନରେ ବିକ୍ରି ହେବାକୁ ଥିବା ସବୁ ମିଠେଇଗୁଡ଼ିକର ନାମ ଏପରି ଭାବେ ତାଲିକାରେ ଲେଖିଦେଲା, ଯେପରି ଯେପରି ତାର ମିଠେଇଗୁଡ଼ିକ ବିକ୍ରି ହେଉଥାଏ ସେପରି ସେପରି ସେ ସେହି ମିଠେଇଗୁଡ଼ିକ ଆଗରେ ଟ୍ୟାଲି ମାର୍କସ୍ ତିଆରି କରୁଥାଏ। ଦିନର ଶେଷରେ ଅପୁର ତାଲିକା ଏପରି ଭାବେ ପୂରଣ ହୋଇଗଲା। ପିଲାମାନେ, ତୁମେ କ'ଣ ଅପୁର ଏହି ତାଲିକାରେ ଲେଖିଥିବା ଗୋଲାପଜାମୁର ସଂଖ୍ୟାକୁ ଜାଣିପାରିବ କି? ଯଦି ତୁମେ ଚାହିଁବ ତେବେ ଭିଡ଼ିଓ ଅଟକାଇ ଏହାର ଉତ୍ତର ଖୋଜିପାରିବ। ସାବାସ ପିଲାମାନେ, ତମମାନଙ୍କର ଉତ୍ତର ସମ୍ପୂର୍ଣ୍ଣ ଠିକ୍ ଅଟେ। ଏଠାରେ ପାଞ୍ଚଟି ଟ୍ୟାଲି ମାର୍କସ୍ର ସାତଟି ସମୂହ ଅଛି। ଏପରି ଭାବେ ମୋଟ ଗୋଲାପଜାମୁର ସଂଖ୍ୟା ହେବ 7×5=35। ଅପୁ ମଧ୍ୟ ଗୋଲାପଜାମୁର ସଂଖ୍ୟାକୁ ଜାଣିପାରିଲା ଏବଂ ଏପରି ଭାବେ ତାଲିକାରେ ଲେଖିଦେଲା। ବର୍ତ୍ତମାନ ଅପୁ ରସଗୋଲାର ସଂଖ୍ୟାକୁ ଜାଣିବାକୁ ଚାହିଁଲା। ଏଠାରେ କିଛି ଟ୍ୟାଲି ମାର୍କସ୍ 5ର ସମୂହରେ ତ ନାହିଁ, ତାହେଲେ ମୁଁ ମୋଟ ସଂଖ୍ୟାକୁ କିପରି ଜାଣିବି? ପିଲାମାନେ, ତମେମାନେ କ'ଣ ଅପୁକୁ ସାହାଯ୍ୟ କରିପାରିବ? ଆସ ପ୍ରଥମେ ଆମେ 5 ଟ୍ୟାଲି ମାର୍କସ୍ ସମୂହକୁ ଗଣିନେବା। ଏଠାରେ କେତୋଟି 5 ଟ୍ୟାଲି ମାର୍କସ୍ ସମୂହ ଅଛି? ସମ୍ପୂର୍ଣ୍ଣ ଠିକ୍, 3ଟି। ଏହାର ଅର୍ଥ ଇଏ କେତୋଟି ରସଗୋଲାଗୁଡ଼ିକ ସହ ସମାନ ହେଲା? ହଁ ହଁ, 3×5=15। ବର୍ତ୍ତମାନ ଆମେ ବଳିଥିବା ଟ୍ୟାଲି ମାର୍କସ୍କୁ ଗଣିବା। ଏଠାରେ କେତୋଟି ଟ୍ୟାଲି ମାର୍କସ୍ ବଳିଛି? 3। ବର୍ତ୍ତମାନ ଶେଷରେ ଆମେ ଏହି 3ଟି ବଳିଥିବା ଟ୍ୟାଲି ମାର୍କସ୍କୁ 15ଟି ଟ୍ୟାଲି ମାର୍କସ୍ରେ ମିଶାଇବା, ତେବେ ମୋଟ କେତେ ହେଲା? 18। ଅପୁ ମୋଟ 18ଟି ରସଗୋଲା ବିକିଛି। ଅପୁ ବଳିଥିବା ମିଠେଇଗୁଡ଼ିକର ମୋଟ ସଂଖ୍ୟାକୁ ଜାଣି ତାଲିକା ପୂରଣ କରିଦେଲା। ପିଲାମାନେ, କ'ଣ ତମେ କହିପାରିବ ଯେ କେଉଁ ମିଠେଇ ସବୁଠାରୁ କମ୍ ବିକ୍ରି ହୋଇଛି? ସମ୍ପୂର୍ଣ୍ଣ ଠିକ୍, ରସମଲେଇ ସବୁଠାରୁ କମ୍ ବିକ୍ରି ହୋଇଛି। ଏବଂ କ'ଣ ତମେ କହିପାରିବ ଯେ ମଲେଇ ସ୍ୟାଣ୍ଡୱିଚ୍ ଠାରୁ ଅଧିକ କେଉଁ ମିଠେଇଗୁଡ଼ିକ ବିକ୍ରି ହୋଇଛି? ହଁ ହଁ, ରସଗୋଲା ଏବଂ ଗୋଲାପଜାମୁ ମଲେଇ ସ୍ୟାଣ୍ଡୱିଚ୍ ଠାରୁ ଅଧିକ ବିକ୍ରି ହୋଇଛି। ଅପୁ ଟ୍ୟାଲି ମାର୍କସ୍ର ବ୍ୟବହାର କରି ଏହି ସୂଚନା ପାଇ ବହୁତ ଖୁସି ହୋଇଗଲା। ଆଉ ଯେହେତୁ ଗୋଲାପଜାମୁ ସବୁଠାରୁ ଅଧିକ ବିକ୍ରି ହୋଇଛି, ସେ ତା ପରଦିନ ସେଗୁଡ଼ିକୁ ଆହୁରି ଅଧିକ ସଂଖ୍ୟାରେ ତିଆରି କରିବାକୁ ମନସ୍ଥ କଲା। ପିଲାମାନେ, ଏହି ଭିଡ଼ିଓରେ ଆମେ କିଛି କୌତୁହଳଜନକ ଉଦାହରଣ ଦ୍ୱାରା ଟ୍ୟାଲି ମାର୍କ ବିଷୟରେ ଆହୁରି ଶିଖିଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଏହା ସମ୍ବନ୍ଧିତ ସାମାନ୍ୟ ଭୁଲଗୁଡ଼ିକୁ ଦେଖିବା।